ಬರು ಎಲ್ಲಿ ನಂದು ಜನತ ಎಲ್ಲಿ ಸುಖ ಜನತ ಜುಪ ಜುಪ ಪೂಲೋ ಪುಟಿಯ ಸಾಡಿ ದಲ್ಲ ತಾಗಿ ಅರ್ಥ ಕೊರು ডরে দেলা তো বলে আইলু বাড়া তো চার বেরতি বেড়ে দেলা কেন বাট বাট ন চাড়ি ন দেলে আর চাড়বো নাই কি একলা গর হই দিলা কে তো বলে আইলু কম কম রক্তের অধিকার দেয়া কি বলে ছাড়ো না ତେଣୁ କରୁ ଆମେ ଖାଇଥାନ୍ତୁ କେନେ ଆମେ ହେଇକରି କେନେ ଯିବୁ ବୋଲିକରି ଆମେ ବର୍ତ୍ତମାନ ଏବେ ତ ଏତିକି କର ଚାହୁଁଛି ତ ଆମେ କେନ୍ତା କରି ଏବେ ନାଇଁ କି ସେ ଟେଲାଟ ଯଦି ହେଉଛି ତ ଟେଲାଟ ଯଦି ବସିଗଲା ତ ଏବେ ତ କରା ହେଉଛି ଆରି ଅଧିକା ଯୋଉ ସେ କରା ହେବା ତ ବର୍ଷା ତ ଦେହ ବର୍ଷା ବି ହେବା ନାହିଁ କରସ ଦରକାର କାଟୁଛି ତେଣୁକରି ଆମେ ସେଟାକେ ବନ୍ଦ କରିବାକୁ ଯାଉଛୁ ସେମାନେ ବୋଲୁଛୁ ତମେ ଲୋଡ଼େ କରୁଛ ଆମର ସହିତ ତମେ ପାରବ କି ଆମର ସଙ୍ଗେ ତମେ କରବ କି ବୋଲିକରି ସେମାନେ ତେଣୁ କହିବାକେ ଆମେ ପାରୁ କି ନାଇଁ ପାରୁ ଆମର ଗାଁକେ ଆମେ ବିରୋଧ କରୁଛୁ ଆମର ମାଟି ଲାଗି ଆମର ଜୀବନ ଲାଗି ଆମର ଜୀବିକାର ଲାଗି ବୋଲିକରି ଆମେ ବର୍ତ୍ତମାନ ଆମେ କହୁଛୁ ତାଙ୍କ ସେମାନଙ୍କୁ ସେତେବେଳେ ବି ନାହିଁ କି ଏଇବାଟେ ଯେତିକି ଚାମଚା ମାନେ ଯାଉଛେ ନାଇଁ କି ରାତକେ ଦିନ କି ସେମାନେ ଚାଲି ଚାଲି କରି ଯାଉଛେ ନାଇଁ କି ଏ ତୁରି ଗୁଡା ଖଣ୍ଡ ମାନେ କାଁଟା ଜାଣିଛନ୍ତି ସେଟା ଯେ ତମର ଜମି ଲାଗି ଟଙ୍କା ଦେବି ଘର ଲାଗି ଟଙ୍କା ଦେବି ସେ ଟଙ୍କା ଆମର ପାଖରେ ରହିବ ନାହିଁ ମତେ କହିଲା ଯେ କଲେକ୍ଟର ଜିଲ୍ଲା ପ୍ରଶାସନ ମତେ କହିଲା ଯେ ଏ ବାବୁ ଏଇଟା ସରକାରୀ ଜାଗା ସରକାରୀ ଜମି ତମର ଏକ ଫୁଟ ତମର ଜାଗା ଏକ ଫୁଟ ମାଟି ତମର ବାକି ସରକାରୀର ବୟଲା ଯେ ଆମେମାନେ କହିଲୁ ଯେ ଆଜ୍ଞା ସେ ଗ୍ରାମସଭାରେ ଆମେ ନିଷ୍ପତ୍ତି ନେବୁନି ଗ୍ରାମସଭାରେ ଆମେ ନିଷ୍ପତ୍ତି ନେବୁନି ସେ କଥା କହିଲୁ ଆମେ ସେଟା ବାହାର ଲୋକ ଗାଡି ଗାଡି ଆଣିକରି ଚେଲି ମାଲଚା ମାରିକରି ସେ ମାଂସ ପାତ ଇଏ କରିକରି ସେ କହିଲା ଦରଖାସ୍ତ ଲେଖିକରି ଆମେ ଦେଇଥିଲୁ ଏତେ ଖଣ୍ଡ ଗାଁ ଲୋକ ବାର ତେର ଖଣ୍ଡ ଗାଁ ଲୋକ ମିଶିକରି ଦରଖାସ୍ତ ଖଣ୍ଡେ ଲେଖିକରି ଦେଇଥିଲୁ ଆମର ଜଳ ଜଙ୍ଗଲ ଆମେ ଛାଡ଼ିବୁ ନାହିଁ ଆମର ନିୟମଗିରି ଆମେ ଛାଡ଼ିବୁ ନାହିଁ ବୋଲି ଲେଖିକରି ଦେଇଥିଲୁ ହେଲେ ସେ କହିଲା ଯେ ସେଟାକେ ପଢିକରି ଓହୋ ଏଇଟା ଗୋଟେ କିଏ ଲେଖିଛି ହ ଘୁଷୁରୀ ନା କି ଚେଲି ଲେଖିଛି ଏଇଟା ତାଙ୍କର ନା ନାହିଁ ଗାଁ ନାହିଁ ବୋଲିକରି କହିଲା